ଆମ ସରକାର ଆସିବାର ମାତ୍ର 500 ଦିନ ମଧ୍ୟରେ 11ଟି ନିଯୁକ୍ତି ମେଳାର ଆୟୋଜନ କରିପାରିଛି ଏବଂ 30,032 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ଦ୍ୱାଦଶ ନିଯୁକ୍ତି ମେଳାରେ 12ଟି ବିଭାଗରେ 7293 ଜଣଙ୍କୁ ନିଯୁକ୍ତି ପ୍ରଦାନ କରୁଛୁ। ଆଉ ଏହାଦ୍ୱାରା ଗତ ବର୍ଷ ଜୁନ୍ ମାସରୁ ଆଜି ପର୍ଯ୍ୟନ୍ତ 37,325 ଜଣଙ୍କୁ ଏ ପର୍ଯ୍ୟନ୍ତ ନିଯୁକ୍ତି ଦିଆଗଲାଣି। ଏ ଯେଉଁ ସଂଖ୍ୟା 37,325 ଜଣ, ଆଜିର ସଂଖ୍ୟାକୁ ମିଶାଇଲା ପରେ ଏତେ ସଂଖ୍ୟାରେ ସରକାରୀ ପଦ ନିଯୁକ୍ତି ଏତେ କମ୍ ଦିନ ଭିତରେ ବୋଧହୁଏ ଆଗରୁ କେବେ ବି ହେଇନଥିଲା। ମୁଁ ପୂର୍ବରୁ କହିଛି, ଆମ ସରକାର 2 ବର୍ଷ ଭିତରେ ପ୍ରାୟ 65,000ରୁ ଅଧିକ ନିଯୁକ୍ତି ପ୍ରଦାନ କରିବେ। ଗତ ଦେଢ଼ ବର୍ଷର ଗତିକୁ ଦେଖିଲେ ମୋର ମନେ ହେଉଛି, ଆମେ ଯେଉଁ ଲକ୍ଷ୍ୟ ରଖିଛୁ 2 ବର୍ଷ ଭିତରେ 65,000 ହାସଲ କରିବା ପାଇଁ, ଠିକ୍ 2 ବର୍ଷ ଯେତେବେଳେ କମ୍ପ୍ଲିଟ୍ ହେବ, ମୁଁ ଭାବୁଛି ଏ ଯେଉଁ 65,000 ଟାର୍ଗେଟ୍ ଅଛି, ତାଠାରୁ ମଧ୍ୟ ଆମେ ଅଧିକ ନିଯୁକ୍ତି ଦେବାରେ ସକ୍ଷମ ନିଶ୍ଚିତ ଭାବରେ ଆମ ସରକାର ହେବେ।